ଜଣ ହଉଛନ୍ତି ଆମର କୁନି ରାଧା ଆଉ କୃଷ୍ଣ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଫଙ୍କସନ୍ ପାଇଁ ଏଇ ଦୁଇ ଛୁଆଙ୍କୁ ଆମକୁ ରେଡି କରିବାର ଥିଲା, ଜଣକୁ ରାଧା ଆଉ ଜଣକୁ କୃଷ୍ଣ ବେଶରେ। ତ ଏଠି କୃଷ୍ଣ ରେଡି ହେଇଯାଇଛନ୍ତି ଆଉ ରାଧାଙ୍କର କିଛି କିଛି ବାକି ଥିଲା। ଏଠି ଫାଇନାଲି ଦୁଇ ଜଣ ରେଡି ହେଇକି ବାହାରି ଗଲେ ସେଇ ଫଙ୍କସନ୍ ପାଇଁ। ସେମାନଙ୍କୁ ଆଗ ରେଡି କରିଦେଇ ବାହାରିଲେ, ତାପରେ ଆମେ ଦୁଇ ଜଣ ରେଡି ହେଇକି ଚାଲିଲୁ। ତ ଏଇ ଫଙ୍କସନ୍ଟା ଆରେଞ୍ଜ କରାହେଇଥିଲା ଇସ୍କନ ବାଲାଙ୍କ ପକ୍ଷରୁ, ଆଉ ଏଇଟା ଡିଆରଡିଓ ଅଫିସ ତାଙ୍କ କ୍ୟାମ୍ପସ ଭିତରେ ହିଁ ହଉଥିଲା। ତ ତାଙ୍କର ଆପଣମାନେ ଏଠି ଦେଖିପାରୁଥିବେ ତାଙ୍କର ସାଜସଜ୍ଜା କେମିତି ଅଛି। ତ ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମେ ପହଞ୍ଚିଲା ବେଳକୁ ଆମ ଦୁଇ ଛୁଆଙ୍କୁ ମେଡାଲ ମିଳି ସାରିଲାଣି ଆଉ ସାର୍ଟିଫିକେଟ୍ ବି ସେମାନଙ୍କୁ ମିଳି ସାରିଲାଣି। ଝିଅ ପ୍ରଥମ ଥର ପାଇଁ ଏଇଠି ମାନେ ଫ୍ୟାନ୍ସି ଡ୍ରେସ୍ରେ ପାର୍ଟିସିପେଟ୍ କରିଥିଲା, ଆଉ ମାନେ ଗୋଟେ ସାର୍ଟିଫିକେଟ୍ ବି ତାକୁ ମିଳିଥିଲା ଆଉ ଗୋଟେ ମେଡାଲ ବି ମିଳିଥିଲା। ତ ମତେ ତ ବହୁତ ଖୁସି ଲାଗୁଥିଲା ଆଉ ସିଏ ବି ବହୁତ ଖୁସି ଥିଲା। ଏଇଠି ଯେତିକି ଜଣ ବି ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ଗୋଟେ ମେଡାଲ ସେମାନେ ଦେଇଥିଲେ। ତ ଏଟା ଯେହେତୁ ଇସ୍କନ ବାଲାଙ୍କ ପକ୍ଷରୁ ଆରେଞ୍ଜ କରାଯାଇଥିଲା, ତ ବହୁତ ସାରା ପିଲା ଏଇଠି ପାର୍ଟିସିପେଟ୍ କରିଥିଲେ। ସେଠି ଗୋଟେ ସେଲ୍ଫି ପଏଣ୍ଟ ବି ଥିଲା, ଆଉ ଭିଡ଼ ଦେଖନ୍ତୁ ସେଲ୍ଫି ପଏଣ୍ଟ ପାଖରେ କେତେ। ତ ଏଇଠି କୀର୍ତ୍ତନ ବି ଚାଲିଥିଲା, ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ଭଳିଆ ପୁରା ଲାଗୁଥିଲା। ଯେହେତୁ ମାନେ ଠାକୁର ବି ଥିଲେ, ତ ସେଥିପାଇଁ ଆମକୁ କିଛି ସମୟ ସେଠି ବସିବା ପାଇଁ କୁହାଯାଇଥିଲା। ତ ତାପରେ ଆମେ କିଛି ସମୟ ବସିକି ତାପରେ ଟିକେ ଫଟୋ ଉଠେଇଥିଲୁ। ଦେଖନ୍ତୁ ଏଇଠି କେତେ ସାରା ଲୋକ ଅଛନ୍ତି, ରଥ ବି ସଜା ହେଇଛି। ତ ସେଇଠି କିଛି ସାଙ୍ଗମାନେ ବି ଦେଖା ହେଇଥିଲେ, ସେମାନଙ୍କ ସହିତ ଟିକେ ବସିକି କଥାବାର୍ତ୍ତା କଲା ପରେ ଫାଇନାଲି ନଜର ପଡ଼ିଥିଲା ଏଠି ସଜା ହେଇଥିବା ରଥ ଉପରେ। ତ ଆମେ ରଥ ପାଖକୁ ଆସିଥିଲୁ। ଆସିଲା ପରେ ଟିକେ ପୁଣି ବାହାରକୁ ଆସିଥିଲୁ। ମୁଁ ଦେଖଉଛି ବାହାରଟା ବି ତାଙ୍କର ଏତେ ସୁନ୍ଦର ଭାବରେ ସଜେଇଥିଲେ, ଫୁଲ ଡେକୋରେସନ କରିଥିଲେ। ତାପରେ ଦେଖନ୍ତୁ ଏଇଠି ଆମ କୁନି ରାଧା ଆଉ କୃଷ୍ଣଙ୍କୁ କେମିତି ତାଙ୍କର ଡ୍ୟାନ୍ସ ଚାଲିଲା। ଡ୍ୟାନ୍ସ ସାରି ଭିତରକୁ ଆସିଲା ପରେ ଏଇଠି ଦେଖନ୍ତୁ ଆମର ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ କେମିତି ରଥରେ ଆଣିକି ବସାଯାଉଛି। ଆଉ ରଥରେ ଆଣିକି ତିନି ଠାକୁରଙ୍କୁ ବସେଇ ଦେଇକି ତାଙ୍କର ମୁକୁଟ ଫୁଟ ଯାହା ବି ଅଳଙ୍କାର ଥିଲା ତାଙ୍କୁ ପିନ୍ଧେଇ ଦେଇଛନ୍ତି। ଆଉ ରଥରେ ତିନି ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ ଯେ ପୁରା ଆଖି ବି ଫେରୁନଥିଲା ସେଠୁ। ତ ଏପଟେ ଠାକୁର ରଥରେ ବିରାଜମାନ ହେଇସାରିଥିଲେ, ଆଉ ସେପଟେ କୁନି କୁନି ପିଲାଙ୍କର ଡ୍ୟାନ୍ସ ବି ଚାଲିଥିଲା। ଦୁଇଟା ଯାକ ଏକା ସାଙ୍ଗରେ ବହୁତ ସୁନ୍ଦର ଲାଗୁଥିଲା। ଡ୍ୟାନ୍ସ ସରିଲା ବେଳକୁ ଏପଟେ ରଥ ଟଣା ଆରମ୍ଭ ହେଇଯାଇଥିଲା। ତ ଆମେ ଟିକେ ରଥ ଟାଣିଥିଲୁ। ରଥ ଟାଣି ସାରିଲା ପରେ ସେପଟେ ଦେଖନ୍ତୁ ପ୍ରସାଦ ପାଇଁ ଏତେ ଲମ୍ବା ଲାଇନ୍ ଥିଲା। ଲାଇନ୍ ଦେଖିକି ଆଉ ପ୍ରସାଦ ନ ପାଇ ଆମେ ଭାବିଥିଲୁ ଘରେ ଯାଇକି ଖାଇବା ପିଇବା କରିବୁ। ତ ଫାଇନାଲି ଆମେ ଘରକୁ ଫେରିଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।